ଦଳୀୟ ପ୍ରଚାର ଅବସରରେ ଆମେ ଆମ ଦଳର ଆଭିମୁଖ୍ୟ ବାଲେଶ୍ୱରବାସୀଙ୍କର ପାଇଁ ବିକଳ୍ପ ଚିଠା ପ୍ରସ୍ତାବ ରଖିବୁ। ମୁଁ କିଛି ଅପମାନ ସୂଚକ କଥା କହି ନାହିଁ, ଯାହା ଦଳର ଆଭିମୁଖ୍ୟ ତାହା ହିଁ କହିଛି। ସତ କେବେ ଲୁଚି ରହିବନି ବୋଲି କହି ପୁଣି ଦମ୍ଭୋକ୍ତି ମାରିଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ସର୍ବସମ୍ମୁଖରେ ମୃତ୍ୟୁକୁ ଭଗବାନଙ୍କ ସୁଯୋଗ ବୋଲି କହି ବିବାଦକୁ ଆସିଥିବା ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ସଫାଇ ଦେବାକୁ ଯାଇ ଖୋଲି ଦେଇଛନ୍ତି ବଡ଼ ଗୁମର। ଅପଦରେ ପକାଇ ଦେଇଛି କି ବିଜେଡିର ଅସଲ ଚେହେରା। ରାଜାଙ୍କ ସଫେଇ ପରେ ପୁଣି ବାଲେଶ୍ୱର ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ସତରେ କ'ଣ ଏହା ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ? ସ୍ପଷ୍ଟୀକରଣ ରଖିବ କି ବିଜେଡି? ନା ରାଜାଙ୍କ କଥାକୁ ସମର୍ଥନ ଦେଇ ଚୁପ୍ ବସିବେ ଦଳର ତୁଙ୍ଗ ନେତା? ଏହାକୁ ନେଇ ସୃଷ୍ଟି ହେଉଛି ବଡ଼ ପ୍ରଶ୍ନ। ଶୁଣନ୍ତୁ କେମିତି ଉପନିର୍ବାଚନ ହୋଇଥିବା ବେଳେ ଖୁସି ପ୍ରକଟ କରି ଗଣମାଧ୍ୟମରେ ଏହାକୁ ସୁଯୋଗ ବୋଲି କହିବାକୁ ପଛାଇ ନଥିଲେ ରାଜା ସ୍ୱାଇଁ। କୌଣସି ନା କୌଣସି କାରଣରୁ ବିଜୁ ଜନତା ଦଳରୁ ଦୂରେଇ ଯାଇଥିବାରୁ ବାଲେଶ୍ୱର ପ୍ରଗତିରେ ବାଧକ ହୋଇଥିଲା। ଇଏ ଗୋଟାଏ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି, ଯେଉଁଥିରେ ପୁଣି ଥରେ ବିକାଶର ମୂଳଧାରା ସହିତ ବାଲେଶ୍ୱରବାସୀ ସାମିଲ ହେବେ। ବାଲେଶ୍ୱର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱରରେ ହେଉଛି ଉପନିର୍ବାଚନ। ଯେତେବେଳେ ସାରା ବାଲେଶ୍ୱର ଦୁଃଖରେ ଅଛି, ସେତେବେଳେ ମନ୍ତ୍ରୀଙ୍କ ଏପରି ବିବାଦୀୟ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଏପରିକି ଏନେଇ ବିଜେପି ପ୍ରାର୍ଥୀ ତଥା ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବିଜେଡିର ମନ୍ତ୍ରୀଙ୍କୁ ନିବେଦନ କରିବା ସହ ସର୍ବସମ୍ମୁଖରେ କାନ୍ଦିଥିଲେ। ହାତ ଯୋଡ଼ିକି ତାଙ୍କୁ ଅନୁରୋଧ କରୁଛି, ତାଙ୍କର ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି କି ଦୟାକରି ବାପାଙ୍କୁ ଅପମାନିତ କରନ୍ତୁନି। ମନ୍ତ୍ରୀଙ୍କ ବୟାନକୁ ନିଜ ଦଳର ନେତା ମଧ୍ୟ ସମାଲୋଚନା କରିଥିଲେ। ଶେଷରେ ସଫେଇ ଦେବାକୁ ଯାଇ ମାନସ ଦତ୍ତଙ୍କୁ ନିଜର ପୁଅ ଓ ମଦନ ମୋହନଙ୍କୁ ନିଜର ବନ୍ଧୁ ବୋଲି କହିଥିଲେ ରାଜା। ତେବେ ନିର୍ବାଚନରେ ସେ ଦଳର ଆଭିମୁଖ୍ୟ ରଖିଥିଲେ ବୋଲି ପ୍ରକାଶ କରିଥିଲେ। ଇଲେକ୍ସନ ବାଟରେ ପଡ଼ିଯିବ, ସତ କେବେ ଲୁଚିବ ନାହିଁ। କୌଣସି ପ୍ରକାରର ଅସମ୍ମାନ ସୂଚକ ବ୍ୟକ୍ତିଗତ ସ୍ତରରେ ତାଙ୍କ ମନରେ କଷ୍ଟ ମୁଁ ଦେଇନାହିଁ। ରାଜାଙ୍କ ଏପରି ବିବାଦୀୟ ବୟାନ ପରେ କାହିଁକି ମୁହଁ ଖୋଲୁନି ଦଳ? ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।